ଏହା ଜରୁରୀ ନୁହେଁ ଯେ ଆପଣ ସବୁଦିନ ମନ୍ଦିର ଯିବେ, ବରଂ କର୍ମ ଏମିତି କରନ୍ତୁ ଯେ ଆପଣ ଯେଉଁଠିକି ବି ଯିବେ ତା ମନ୍ଦିର ପାଲଟିଯିବ। ନିଜ ଘର ହେଉଛି ମାନବିକତା ଶିଖିବାର ସବୁଠାରୁ ବଡ଼ ପାଠଶାଳା। ସ୍ନେହ ଏବଂ ତ୍ୟାଗ, କ୍ଷମା ଏବଂ ଉଦାରତାର ଭାବନାକୁ ବିକଶିତ କରିବାରେ ନିଜ ଘରେ ଯେପରି ସୁଯୋଗ ମିଳେ ଅନ୍ୟ କୌଣସିଠାରେ ଦର୍ଶକ ବନ୍ଧୁ ସେପରି ମିଳିପାରେ ନାହିଁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଟୁକୁ ଭାଇ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ଦୟାକରି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍, ସେୟାର କରିବାକୁ ଭୁଲିବେ